ବୃଦ୍ଧ ବାପା ମାଆଙ୍କ କାନ୍ଧରେ ଭେଣ୍ଡିଆ ପୁଅର ବୋଝ। ରୋଜଗାର କରି ବାପା ମାଆଙ୍କ ବୋଝ ଉଠାଇବା ବଦଳରେ ଏବେ ସେ ପରିବାର ଉପରେ ବୋଝ। ଦୁଇ କିଡନୀ ଖରାପ ହେବା ପରେ କେବଳ ଯନ୍ତ୍ରଣା ଭୋଗୁଛନ୍ତି ଗଞ୍ଜାମ ପାତ୍ରପୁର ବ୍ଲକ ସାମନ୍ତ୍ରାପୁର ଗ୍ରାମର ନାୟକ ସାହୁ, ପରିବାରର ଏକମାତ୍ର ପୁଅ ନାୟକ। ଦାଦନ ଖଟି ପରିବାର ପୋଷଣ କରୁଥିଲେ, ହେଲେ ଏବେ ସେ କିଡନୀ ରୋଗରେ ଆକ୍ରାନ୍ତ। ଘରେ ଯାହା କିଛି ଥିଲା ସବୁକିଛି ବିକ୍ରି ବଟା ହେଲାଣି। ଏବେ ଆଉ ଖର୍ଚ୍ଚ ବହୁଳ ଚିକିତ୍ସା କରାଇବାକୁ ପାଖରେ ସମ୍ବଳ ନାହିଁ। ଏଭଳି ସ୍ଥିତିରେ ରୋଜଗାରିଆ ପୁଅର ଦୁର୍ଦ୍ଦଶା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୁଢ଼ା ବାପା ମା। କିଡ଼ନୀ ତ ଖରାପ, ପଇସା ପତ୍ର ମୋ ପାଖରେ ବି ଅଭାବ। ତାପରେ 10 ଲକ୍ଷ ଟଙ୍କା 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଝୁଛି। ଆଉ 10 ଲକ୍ଷ ଟଙ୍କା ମୁଁ ଆଣିବି କେଉଁଠୁ ଯେ ମୁଁ ଭଲ ହେବି? ଯାହା ଯେତେ ଦିନ ମେଡ଼ିସିନ୍ ଖାଇକି ବଞ୍ଚିବା କଥା। ଆଉ ଗାଁ ପିଲାମାନେ ତ ଚାନ୍ଦା କରିକି ମୋତେ ମେଡ଼ିକାଲରୁ 2 ଥର ନେଲେ ବି ଗାଁର ସାଙ୍ଗସାଥି ସବୁ ଦୁନିଆ ପିଲା ନେଇକି ଇଏ କରିକିରି ପଇସା ପତ୍ର କାଢ଼ିକିରି ଆଉ ମେଡ଼ିକାଲକୁ ବି ମଧ୍ୟ ନେଲେ। ଆଉ ମେଡ଼ିକାଲରୁ ଆସିକିରି ଏମିତି ବୁଲୁଛି, ଗଣ୍ଡେ ସକାଳେ ଖାଇଲେ ବେଳୁଡ଼ୁ ଗଣ୍ଡେ ଖାଉଛି, ନହେଲେ ନାହିଁ। ଏଇ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଦୌଡ଼ି ସମ୍ବଳ ସରିଯିବା ପରେ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନାୟକ। ଦାମିକିଆ ଔଷଧ କିଣିବାକୁ ବି ପାଖରେ ଧନ ନାହିଁ। ସେପଟେ ନାୟକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ମଧ୍ୟ ନାହିଁ। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ସେମାନେ। ଏପରିକି ଚାଳଚପର କରିବାକୁ ବି ପାଖରେ 2 ପଇସା ନାହିଁ। ପରିବାର ପାଇଁ ଦିନକୁ 2 ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। କିଡ଼ନୀ ଖରାପ ମାନେ ଡକ୍ଟର କ'ଣ କହିଲା କହୁଛନ୍ତି 10-12 ଲକ୍ଷ ଖର୍ଚ୍ଚ ହେବ ଅପରେସନ୍ ଯାହା ବି କିଛି କରିବା ପାଇଁ, କିନ୍ତୁ ସେତେ ସମ୍ବଳ ୟାଙ୍କର ନାହିଁ ଦେଖିବାକୁ ଗଲେ। ସୋ ସରକାରଙ୍କର ଯାହା ବି ସହାୟତା ଲୁଡ଼ୁଛନ୍ତି, ଆଉ ଆମର ଗାଁର ବି କିଛି ପିଲା ସାହାଯ୍ୟ ସହଯୋଗ କରିଥିଲେ। ଏବେ ଯାହା ବି ସହଯୋଗ ଦରକାର ସରକାରଙ୍କର ବି, ତ ଆମର ବି ଗାଁର ବି କିଛି ସହଯୋଗ ଦରକାର। ଯଦି ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତାର ହାତ ବଢ଼ାଇବେ, ତାହେଲେ ନାୟକଙ୍କ ଚିକିତ୍ସା ଆଗକୁ ବଢ଼ିପାରନ୍ତା। ଯଦି ଆପଣ ନାୟକଙ୍କୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିମ୍ନଲିଖିତ ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ଗଞ୍ଜାମ ଚିକିଟିରୁ ରାଜେଶ ରଣାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।